Hello everyone, welcome to Sangeeta Education. ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାକି ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଛାତ୍ରଛାତ୍ରୀଙ୍କୁ ମିଳିବ ସଂଶୋଧିତ ପୃଷ୍ଠା। ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତ ବହିରେ ଯେଉଁଗୁଡ଼ିକ ସବୁ ଭୁଲ ଥିଲା, ଯାହା ସବୁ, ତାକୁ ସଂଶୋଧିତ କରିକି ଛାତ୍ରଛାତ୍ରୀଙ୍କୁ ମିଳିବ ସଂଶୋଧିତ ପୃଷ୍ଠା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି ତଦନ୍ତ ରିପୋର୍ଟ ପ୍ରଦାନ କରିଛି। ଏହାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ମଧ୍ୟରେ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତିକା ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ସିଟ୍ ପ୍ରଦାନ କରାଯିବ। ଏକ ସାର୍ବଜନୀନ ତ୍ରୁଟିଶୂନ୍ୟ ସଂଶୋଧନ ତ୍ରୁଟି ସଂଶୋଧନ ପୋର୍ଟାଲ ଖୋଲାଯିବ। ଏଥିସହ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା ଏସ୍ସିଇଆର୍ଟିରେ text book quality assurance cell ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ପିଲାଙ୍କ ଶିକ୍ଷା ଓ ତ୍ରୁଟି ସୁଧାରିବା ପାଇଁ କମିଟିର 14ଟି ସୁପାରିଶ କାର୍ଯ୍ୟକାରୀ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅନୁଯାୟୀ ପାଠ୍ୟପୁସ୍ତକରେ ଥିବା ସାଂଘାତିକ ଭୁଲ ଥିବା ପୃଷ୍ଠାକୁ ବଦଳାଇ ସେଠାରେ ନୂଆ ପୃଷ୍ଠା ପ୍ରିଣ୍ଟିଂ କରାଯାଇ ଯୋଗାଇ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ପୃଷ୍ଠା ଯୋଗାଇ ଦିଆଯିବ। ସଂଶୋଧିତ ପିଡିଏଫ୍କୁ ଅଫିସିଆଲ ଶିକ୍ଷଣ ସଂସ୍କରଣ ଭାବେ ଘୋଷଣା କରାଯିବ। ଶିକ୍ଷକଙ୍କ ପାଇଁ ତୁରନ୍ତ ସଂଶୋଧନ ସମ୍ପର୍କିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତ୍ୟେକ ତ୍ରୁଟି ପାଇଁ ଏକ ଦାୟିତ୍ୱପୂର୍ଣ୍ଣ ତାଲିକା ବା ମ୍ୟାଟ୍ରିକ୍ସ ପ୍ରସ୍ତୁତ କରାଯିବ। ଏଥିସହ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ସମ୍ପୃକ୍ତ ଥିବା ଡିବି ଡିଟିପି ଏଜେନ୍ସି, ପ୍ରିଣ୍ଟିଂ ପ୍ରେସ୍ ଓ ଅନୁମୋଦନ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ କାରଣ ଦର୍ଶାଅ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାୟିତ୍ୱରେ ଥିବା ପ୍ରିଣ୍ଟର, ଡିଟିପି, ଭେଣ୍ଡରଙ୍କୁ ବ୍ଲାକଲିଷ୍ଟ କରାଯିବ। ସେମାନଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ କରି ନମ୍ବର ଦିଆଯିବ। ଏଥିସହ ଜରିମାନା ମଧ୍ୟ କରାଯିବ। ପାଠ୍ୟପୁସ୍ତକକୁ ଗୁଣାତ୍ମକ ମାନର କରିବା ଲାଗି ଏସ୍ସିଇଆର୍ଟିରେ ଟେକ୍ସଟ ବୁକ୍ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ଗଠନ କରାଯିବ। ଏଣିକି ପାଠ୍ୟପୁସ୍ତକ ପ୍ରସ୍ତୁତି ପୂର୍ବରୁ ଏନ୍ସିଇଆର୍ଟି ଢାଞ୍ଚାରେ କମିଟି ଗଠନ କରାଯିବ। ପ୍ରତ୍ୟେକ ବିଷୟ ପାଇଁ ସ୍ୱତନ୍ତ୍ର କରିକୁଲାର ଏରିଆ ଗ୍ରୁପ୍ ବା ସିଏଜି ଏବଂ ପ୍ରତ୍ୟେକ ବହି ପାଇଁ ଟେକ୍ସଟ ବୁକ୍ ଡେଭଲପମେଣ୍ଟ କମିଟି, ପାଠ୍ୟପୁସ୍ତକ ବିକଶିତ କମିଟି ଯେଉଁଟା, ଗଠନ କରାଯିବ। ଏଥିସହ ଏକ ଚାରି ପର୍ଯ୍ୟାୟର ବିଶିଷ୍ଟ ପ୍ରୁଫ୍ ବା ଭୁଲ ସଂଶୋଧନ ବ୍ୟବସ୍ଥା କରାଯିବ ଓ ଚୂଡ଼ାନ୍ତ ଲକ୍ଡ ପିଡିଏଫ୍ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ନୂଆ ପାଠ୍ୟପୁସ୍ତକ ପାଇଁ ପାଇଲଟ ଟେଷ୍ଟିଂ ବା ପ୍ରାଥମିକ ପରୀକ୍ଷଣ କରାଯିବ। ଭବିଷ୍ୟତରେ ପାଠ୍ୟପୁସ୍ତକରେ ଯେପରି ତ୍ରୁଟି ନ ରୁହେ, ସେଥିଲାଗି ମଧ୍ୟ ଧ୍ୟାନ ଦିଆଯିବ। ପ୍ରଥମେ ଚୂଡ଼ାନ୍ତ ଶୈକ୍ଷିକ ଭାଷା, ତଥ୍ୟ, ଚିତ୍ର ଓ ଛପା ସମ୍ପର୍କିତ ଅନୁମୋଦିତ ମିଳିବା ପରେ ହିଁ ପାଠ୍ୟପୁସ୍ତକ ମୁଦ୍ରଣ କରାଯିବ। ତ ଯାହା ବି କିଛି ନୂଆ ସୂଚନା ଆସିଥିଲା, ଏଇ ଭିଡ଼ିଓରେ ଆମେ ସମସ୍ତେ ଜାଣିଲେ। ତ 7 ଦିନରେ ମୁଖ୍ୟ ତ୍ରୁଟି ସଂଶୋଧନ ପୁସ୍ତିକା ପ୍ରକାଶ ପାଇବ। ତାପରେ ଖୋଲିବ ସାର୍ବଜନୀନ ଭୁଲ ସଂଶୋଧନ ପୋର୍ଟାଲ। ଏଣିକି ଏନ୍ସିଇଆର୍ଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତି କମିଟି। ତାପରେ ଏସ୍ସିଇଆର୍ଟିରେ ଗଠନ ହେବ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍। ବିଷୟ ଅନୁଯାୟୀ ହେବ ସିଏଜି ଏବଂ ଚାରୋଟି ପର୍ଯ୍ୟାୟରେ ଯାଞ୍ଚ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।